ପୋଡ଼ିଗଲା ଶିକ୍ଷକଙ୍କ 14 ଲକ୍ଷ ଟଙ୍କା। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଚାଲିଗଲା ଜୀବନ। ବାଲେଶ୍ୱର ଖଇରା ବ୍ଲକ ସାରୁଗାଁର କ୍ୟାନ୍ସର ରୋଗରେ ପୀଡ଼ିତ ଥିବା 86 ବର୍ଷୀୟ ନୀଳମଣି ଦାସ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ତାଙ୍କର ମୃତ୍ୟୁ ଘଟିଛି। ଶ୍ରୀ ଦାସ ତିଳଦା ୟୁପି ସ୍କୁଲରେ ଶିକ୍ଷକତା କରୁଥିଲେ। ଜୀବନସାରା ରୋଜଗାର କରି ରଖିଥିବା 14 ଲକ୍ଷ ଟଙ୍କା 2010ରେ ଚିଟ୍ଫଣ୍ଡ ସଂସ୍ଥା ସିସୋର ହାଇଟେକ୍ ଗୋଲ୍ଡଲ୍ୟାଣ୍ଡ ହାଉସିଂ ଭଳି ସଂସ୍ଥାରେ ବିନିଯୋଗ କରିଥିଲେ। ବର୍ଷେ ପୂର୍ବରୁ ଶିକ୍ଷକ ଶ୍ରୀ ଦାସଙ୍କର ଦେହ ଅସୁସ୍ଥ ହୋଇଥିଲା। ପରିବାର ଲୋକେ ତାଙ୍କୁ ପ୍ରଥମେ ବାଲେଶ୍ୱର ମେଡିକାଲକୁ ନେଇଥିଲେ ଓ ତାଙ୍କର ମାଉଥ୍ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ପରେ ଡାକ୍ତର କୌଣସି ବଡ଼ ମେଡିକାଲକୁ ନେବାକୁ ପରାମର୍ଶ ଦେଇଥିଲେ, ହେଲେ ଟଙ୍କା ଅଭାବରୁ ପରିବାର ଲୋକେ ତାଙ୍କୁ ବଡ଼ ମେଡିକାଲ ନେଇପାରିନଥିଲେ। ପରେ ତାଙ୍କର ମୃତ୍ୟୁ ଘଟିଥିଲା। ବାପା ଜଣେ ପ୍ରାଇମେରୀ ଟିଚର ଥିଲେ, ସେ ତିଳଦା ପ୍ରାଇମେରୀରୁ ଅବସର ନେଲେ। ତାପରେ ସେ ଯେଉଁ ପଇସା ପାଇଲେ ସେ ଆମ ପିଲାମାନଙ୍କ ଇଏ ପାଇଁ ଚିଟ୍ଫଣ୍ଡ ଯେଉଁ ଶିଶୁରୁ ଆଉ ହାଇଟେକ୍ରେ 14 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ସେ ଲୋଭ ଦେଖେଇକି ମାସିକ 2000 ଟଙ୍କା ଦେବା ଇଏରେ କି ଇଏ କରିଥିଲା। 6 ମାସ ଖଣ୍ଡେ ସବୁ ପାଇଛନ୍ତି, ବନ୍ଦ ହେଇଗଲା ଆଉ। ଆଉ ତାପରେ ବାପା ଇଏ କ୍ୟାନ୍ସର ରୋଗରେ ହେଉଛି ପୀଡ଼ିତ ହେଲେ, ପୀଡ଼ିତ ହୋଇକି ଆଜି ତାଙ୍କର ଡେଥ୍ ହେଇ ତାଙ୍କ ଜୀବନ କାଳ ଭିତରେ ସେ ଯେତିକି ପଇସା ରୋଜଗାର କରିଥିଲେ ପ୍ରାୟ ସବୁଗୁଡ଼ିକ ଚିଟ୍ଫଣ୍ଡରେ ସେ ରଖିଦେଇଥିଲେ, ସିସୋର ଏବଂ ଏଥିରେ। ଆଉ ଚିଟ୍ଫଣ୍ଡ ସଂସ୍ଥା ତ ବୁଡ଼ିଗଲା ପରେ ସେଥିରେ ସେ ତୁମର ମାନସିକ ଭାରସାମ୍ୟ ହରେଇକି ସେଦିନଠାରୁ ରୋଗ ଶଯ୍ୟାରେ ପଡ଼ିଥିଲେ, ଯାହାଫଳରେ ପଇସା ଅଭାବରୁ ଆମେ ତାକୁ ଚିକିତ୍ସା କରିପାରିଲୁନି, ବର୍ତ୍ତମାନ ଦେହାନ୍ତ ହେଲା। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଉପଯୁକ୍ତ ତଦନ୍ତ କରିକି ଯଦି ଆମ ପାଇଁ କିଛି ସୁବିଧା କରିଦେଇପାରନ୍ତେ ତାହେଲେ ଆମେ ଉପକୃତ ହୁଅନ୍ତୁ। ଶ୍ରୀ ଦାସ ଶିକ୍ଷକତା କରି ଜୀବନସାରା ଯାହା ଅର୍ଥ ରୋଜଗାର କରି ସଞ୍ଚିତ ରଖିଥିଲେ, ଚିଟ୍ଫଣ୍ଡ ସଂସ୍ଥାର ଏଜେଣ୍ଟମାନେ ପ୍ରଲୋଭନ ଦେଖାଇ 14 ଲକ୍ଷ ଟଙ୍କା ଏହି ଚିଟ୍ଫଣ୍ଡ ସଂସ୍ଥାରେ ବିନିଯୋଗ କରାଇଥିଲେ। ହେଲେ ଏହି ସଂସ୍ଥା ବୁଡ଼ିଯିବା ପରେ ଶିକ୍ଷକ ଜଣକ ଆର୍ଥିକ ଚିନ୍ତାରେ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିଲେ। ବର୍ଷେ ପୂର୍ବରୁ ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ। ପଇସା ଥିଲେ ବାପା ଭାଇ ଏତେ ଖରାପ ସ୍ତରକୁ ଯାଇନଥାନ୍ତେ। ଆମର ବି ପରିବାର ବହୁତ ଏଇକ୍ଷଣା ଲୋ ଷ୍ଟାଣ୍ଡାର୍ଡକୁ ପଳେଇ ଯାଇଛି, ଆଉ ସେଇ ଚିନ୍ତାରେ ବାପା ବି ରୋଗଗ୍ରସ୍ତ ହୋଇଗଲେ। ଯଦି ସରକାର ଟିକେ ଏଇ ସମସ୍ତଙ୍କୁ ଏଇଭଳି ଦୟା ଦେଖାନ୍ତି ବା ସାହାଯ୍ୟ କରନ୍ତି, ଏଇଭଳି ପରିସ୍ଥିତି କୌଣସି ଘରେ ସୃଷ୍ଟି ହୋଇନଥାନ୍ତା। ମୃତ ଅବସରପ୍ରାପ୍ତ ଶିକ୍ଷକଙ୍କ ପରିବାର ଲୋକଙ୍କ ଅଭିଯୋଗ ଶୁଣି ରାଜ୍ୟ ସରକାର କେବେ ଉକ୍ତ ପରିବାରଙ୍କ ସମେତ ଚିଟ୍ଫଣ୍ଡରେ ବିନିଯୋଗ କରିଥିବା ସମସ୍ତ ପରିବାରକୁ ଟଙ୍କା ଫେରସ୍ତ କରାଇପାରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।